କୁହାଯାଇଛି। ଆମେ ବାରମ୍ବାର ଭୁଲି ଯାଉଥିଲେ ମଧ୍ୟ ଆମ ଜୀବନ ଜଙ୍ଗଲ ଦ୍ୱାରା ହିଁ ପ୍ରଭାବିତ ହୁଏ। ଆମେ ନେଉଥିବା ଅମ୍ଳଜାନଠୁ ପିଉଥିବା ପାଣି, ଖାଉଥିବା ଖାଦ୍ୟ, ଫଳ, ଔଷଧ ଯାଏଁ ପ୍ରତ୍ୟେକ ଜିନିଷ ଆମକୁ ଜଙ୍ଗଲ ହିଁ ଦେଇଥାଏ। ଠିକ୍ ସମୟରେ ବର୍ଷା କରାଇ ଆମର ଚାଷବାସ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇଥାଏ, ଯାହା ପାଇଁ ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ଆଉ ଆମେ ବଞ୍ଚିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ଜଙ୍ଗଲକୁ ଆମେ ଯେତେ ଦିନ ଯାଏଁ ବଞ୍ଚାଇକି ରଖିପାରିବା ସେତେ ଦିନ ଯାଏଁ ଆମେ ବଞ୍ଚିକି ରହିପାରିବା। ତେଣୁ ଜଙ୍ଗଲର ଆମେ କେତେ ପାଖରେ ରହୁ କି ଦୂରରେ, ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି ଜଙ୍ଗଲ ପ୍ରତି। ତେଣୁ ଆସନ୍ତୁ ଶପଥ ନେବା, ପ୍ରଥମେ ଆମେ ଆମ ଜଙ୍ଗଲରେ କୌଣସି କାରଣ ପାଇଁ ବି ନିଆଁ ଲଗାଇବା ନାହିଁ। ଜାଳେଣୀ ପାଇବା ପାଇଁ, ପୋଡୁ ଚାଷ ପାଇଁ, ମହୁଲ ଗୋଟାଇବା ପାଇଁ, କେନ୍ଦୁପତ୍ର ତୋଳିବା ପାଇଁ, ଶିକାର ପାଇଁ, ମହୁ ସଂଗ୍ରହ ପାଇଁ, ଭୋଜି ପାଇଁ, ପାଦଚଲା ରାସ୍ତା ସଫା କରିବା ପାଇଁ ବା କେବଳ କୌତୂହଳ ପାଇଁ ଆମେ ଆଦୌ ନିଆଁ ଲଗାଇବା ନାହିଁ ଜଙ୍ଗଲରେ। ଏକଥା ଆମ ଗୁରୁଜନ ଓ ସାନମାନଙ୍କୁ ବି ଶିଖାଇବା। ନିଆଁ ଲାଗିଥିବାର ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦେବା। ତା ସହ ନିଜେ ମଧ୍ୟ ନିଜ ଉଦ୍ୟମରେ ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ମା'ମାନଙ୍କ ସହ ମିଶି କଞ୍ଚା ଡାଳପତ୍ର ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା କରିବା। ଜଙ୍ଗଲରେ ଜାଣିକି ନିଆଁ ଲଗାଇବା ଓ ଶିକାର କରିବା ଉଭୟ ଦଣ୍ଡନୀୟ ଅପରାଧ। ଏହା ପାଇଁ 3 ବର୍ଷ ଜେଲ୍ ଓ 25,000 ଟଙ୍କା ଜୋରିମାନା ହୁଏ। ଭାବନ୍ତୁ, ଆମ ଜେଜେବାପା ଅଜାଙ୍କ ସମୟରେ ଆମ ଜଙ୍ଗଲ କେତେ ଘଞ୍ଚ ଥିଲା। ସେତେବେଳେ କେମିତି ଠିକ୍ ସମୟରେ ବର୍ଷା, ଖରା, ଶୀତ ହେଉଥିଲା, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁଥିଲା। ଏବେ ଆମ ମଣିଷମାନଙ୍କର ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଜଙ୍ଗଲର ପରିମାଣ କମି କମି ଚାଲିଛି। ବର୍ଷା ଏବେ ଆଉ ନିୟମିତ ଓ ପର୍ଯ୍ୟାପ୍ତ ହେଉନାହିଁ। ତାପମାତ୍ରା ବଢ଼ି ଚାଲିଛି ଆଉ ତା ସହ ବଢ଼ି ଚାଲିଛି ବାତ୍ୟା ଓ ବନ୍ୟାର ପରିମାଣ। ଅଦିନିଆ ବର୍ଷା, ବାତ୍ୟା, ବନ୍ୟାକୁ ନିୟନ୍ତ୍ରଣ କରିବାର କ୍ଷମତା ଜଙ୍ଗଲ ପାଖରେ ରହିଛି। ସେମିତି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାର କ୍ଷମତା ଆମ ପାଖରେ ଅଛି। ତେଣୁ ଆସନ୍ତୁ, ଯେମିତି ଆମ ଜେଜେବାପା, ମା, ଅଜା, ଆଈ ଆମ ପାଇଁ ଜଙ୍ଗଲ, ପାହାଡ଼, ନଈଘେରା ଏକ ସୁସ୍ଥ ପରିବେଶ ଛାଡ଼ି ଯାଇଥିଲେ, ଆମେ ମଧ୍ୟ ଆମ ପିଲାଙ୍କ ପାଇଁ ଅବିକଳ ସେହିପରି ଏକ ସ୍ଥାନ ଛାଡ଼ିକି ଯିବା, ଯେଉଁଠି ସେମାନେ ଗଛ, ଝରଣା, ପଶୁପକ୍ଷୀ, ସରୀସୃପ, କୀଟପତଙ୍ଗ ସମସ୍ତଙ୍କୁ ନେଇ ଏକ ସୁସ୍ଥ ନିରୋଗ ଜୀବନ ବଞ୍ଚିପାରିବେ, ହସିପାରିବେ ଓ ଖେଳିପାରିବେ।